ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ପାଳୁଛି ଆଜାଦି ଅମୃତ ମହୋତ୍ସବ। ଏହି ଅବସରରେ ଏବଂ ଘର ଘର ତିରଙ୍ଗା ଯେଉଁଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି, ମୋଦିଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ଯେଉଁ ଗୋଟିଏ ପ୍ରୟାସ ଆରମ୍ଭ ହୋଇଛି, ତ ଆଜି ଏହିଭଳି ଭାବରେ ଡେଲାଙ୍ଗର ବେରବୈର ଗାନ୍ଧୀପୀଠ ଠାରୁ ମଧ୍ୟ ପୁରା ଅସ୍ତରଙ୍ଗ ପର୍ଯ୍ୟନ୍ତ ଏକ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି, ଯେଉଁଥିରେ କି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି। ତ ପ୍ରଥମେ ଆଲୋଚନା କରିବା କେମିତି ରହିଥିଲା ଏ ଯାତ୍ରା, ଏବଂ ଯେହେତୁ ଆଜି ପିପିଲି ନିର୍ବାଚନ ମଣ୍ଡଳୀ ସରିସାରିଛି ଏବଂ ଏହାପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଆରମ୍ଭ ହେବ। ଆଜ୍ଞା, ଆମେ ଯଦି ଦେଖିବାକୁ ଯିବା ଯେଉଁ ଐତିହ୍ୟ ସମ୍ପୂର୍ଣ୍ଣ ପୀଠ ଯେ ଗାନ୍ଧୀପୀଠରୁ ଏ ଯାତ୍ରାଟି ଆରମ୍ଭ ହେଲା, ଉଦ୍ଦେଶ୍ୟ ଆଜ୍ଞା କ'ଣ ରହିଛି, ଯେଉଁ ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ସେ ଆହ୍ୱାନ କେମିତି ଲୋକଙ୍କ ପାଖରେ ପହଞ୍ଚି ଲୋକମାନେ ଏହାକୁ କେତେ ମାନେ ଗ୍ରହଣ କରୁଛନ୍ତି, ଏବଂ ଆମେ ଯଦି ଦେଖିବାକୁ ଯିବା ଆପଣ ପ୍ରତ୍ୟେକଟି ଘରକୁ ଗଲେ ବୁଝାଇଲେ ଲୋକଙ୍କୁ ବାସ୍ତବ ତିରଙ୍ଗା ପତାକାଟି ଲଗାଇବା ପାଇଁ ମଧ୍ୟ ଗୋଟେ ନିବେଦନ କଲେ, କେମିତି ଥିଲା ଯାତ୍ରା, କ'ଣ ରହିଛି ଉପ ମାନେ ଲକ୍ଷ୍ୟ? ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ଚଳିତ ବର୍ଷ 75 ବର୍ଷ ସ୍ୱାଧୀନତାର ପୂରଣ ହେଉଛି। ଏ 75 ବର୍ଷ ସ୍ୱାଧୀନତା ପାଳନ ଅବସରରେ ଆକୁ ସାଧାରଣ 134 କୋଟି ଜନତାଙ୍କ ଭିତରେ ଜାତୀୟତାବାଦ ରାଷ୍ଟ୍ରବାଦ ଉଦ୍ରେକ କରିବା ପାଇଁ ସର୍ବାଗ୍ରେ ଦେଶ ସେ ଦୃଷ୍ଟିରୁ ଆଜାଦିକା ଅମୃତ ମହୋତ୍ସବ ତାର ନାଁ ଦିଆଯାଇଛି। ଅମୃତ ମହୋତ୍ସବ ଭାବରେ ଇଏ ପାଳନ ହେଉଛି। ଏ ବର୍ଷଟି 2022 ଠାରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ ଇଏ ଗୋଟିଏ ବର୍ଷ ଧରି ଏ ଉତ୍ସବ ପାଳନ ହେବ। ତା ପୂର୍ବ ମଧ୍ୟ ଅନେକ କାର୍ଯ୍ୟକ୍ରମ ଦେଶରେ ଆରମ୍ଭ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ହର୍ ଘର ତିରଙ୍ଗାର କାର୍ଯ୍ୟକ୍ରମକୁ ଦେଇଛନ୍ତି, ପ୍ରତ୍ୟେକ ଦେଶବାସୀର ଇଏ ହେଉଛି ଅଧିକାର ଜାତୀୟ ପତାକାକୁ ନିଜ ଘରେ ଉଡ଼େଇବ। ଯେମିତି ଆପଣମାନଙ୍କର ସମ୍ପତ୍ତି ପ୍ରତି ମଣିଷର ସମ୍ପତ୍ତି ଯେମିତି ତା'ର ଏକ ମୌଳିକ ଅଧିକାର, ଜାତୀୟ ପତାକା ମଧ୍ୟ ତା'ର ମୌଳିକ ଅଧିକାର। କିନ୍ତୁ ପୂର୍ବରୁ ଦେଶ 25 ବର୍ଷ ପାଳନ କରିଛି, 50 ବର୍ଷ ପାଳନ କରିଛି, ସେଥିରେ କେହି ଏ କଥାକୁ ନଜରଅନ୍ଦାଜ କରିନଥିଲେ। ତ କୌଣସି ନା କୌଣସି ଜାଗାରେ ଯେଉଁ ଫ୍ଲାଗ୍ କୋଡ଼୍ ଦେଶରେ ଅଛି ତାକୁ ସଂଶୋଧନ କରାଯାଇଛି। ଜାତୀୟ ପତାକା ପ୍ରତ୍ୟେକ ନାଗରିକଙ୍କର ଅଧିକାର, ତା ଘରେ ଉଡ଼େଇବା, ଏହି ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଫ୍ଲାଗ୍ କୋଡ଼୍ କରେକ୍ସନ୍ ହେଲା। ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ କରାଗଲା। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ JP Nadda ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି 9ରୁ 11 ଆର ପ୍ରଚାର ପ୍ରସାର କରୁଛି। ସାଧାରଣ ଜନତାଙ୍କୁ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଉଛି, ତୁମେ 13, 14, 15 3 ଦିନ ଧରି ଜାତୀୟ ପତାକା ଉଡ଼ା। ଆଉ ତା'ର ସରଳୀକରଣ ହୋଇଛି, ମୋଦି ସରଳୀକରଣ କରିଛନ୍ତି। ଜାତୀୟ ପତାକା ବର୍ତ୍ତମାନ ଆମର ଅଧିକାର, ରାତି ଦିନ ସବୁବେଳେ ଉଡ଼େଇବା, କେବଳ ସମ୍ମାନ ଦେବା, ତଳେ ପକାଇବା ନାହିଁ, ଯେଉଁ ପତାକା ବି ଉଡ଼ିଛି ତା ଉପରେ ଏ ପତାକା ଉଡ଼ିବ, ଇଏ ହେଉଛି ଆମ ସ୍ୱାଭିମାନର ପ୍ରତୀକ। ତ ସେ ଦୃଷ୍ଟିରୁ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ, ଯେଉଁମାନେ ଏକ ଐତିହାସିକ ପଦଯାତ୍ରାର ଆୟୋଜନ କରିଛନ୍ତି। ଗାନ୍ଧୀ ବେରବୈର ଡେଲାଙ୍ଗ ବ୍ଲକର ବେରବୈ ଇଏ ଏକ ନିପଟ ଗାଁ, ଯେଉଁ ଗାଁରେ ଗାନ୍ଧୀ 7 ଦିନ ଅବସ୍ଥାନ କରିଥିଲେ। ସେ ସମୟର ସ୍ୱାଧୀନତା ସଂଗ୍ରାମ ସହିତ ଓଡ଼ିଶାର ନେତୃବୃନ୍ଦ, ବିଶେଷ କରି ପୁରୀ ଜିଲ୍ଲାର ନେତୃବୃନ୍ଦ ତାଙ୍କ ସହିତ ସାମିଲ ହୋଇଥିଲେ। ସେହି ଗାନ୍ଧୀ ସ୍ମୃତି ପୀଠରୁ 65 କିଲୋମିଟରର ଯୋଜନା କରାଯାଇଛି। ଆଜି ପ୍ରଥମ ଦିନ 22 କିଲୋମିଟର ଅତିକ୍ରାନ୍ତ କରିକି ଆମେ ହରିପୁର ନିମାପଡ଼ା ନିର୍ବାଚନ ମଣ୍ଡଳୀର ହରିପୁର ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠୁ ପୁଣି ପଦଯାତ୍ରା, ଯେଉଁଠି ଅସ୍ତରଙ୍ଗର ସମୁଦ୍ର କୂଳରେ ଯେଉଁଠି ଲବଣ ସତ୍ୟାଗ୍ରହ ହୋଇଥିଲା କୁହୁଡ଼ିଠାରେ, ଗାନ୍ଧୀଙ୍କର ଆହ୍ୱାନରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଲୁଣ ମାରିଥିଲେ ବ୍ରିଟିଶ ସାମ୍ରାଜ୍ୟର ବିରୁଦ୍ଧରେ। ତ ସିଏ ଐତିହାସିକ ସ୍ଥାନରେ ଇଏ ପଦଯାତ୍ରା, ତିରଙ୍ଗା ପଦଯାତ୍ରା ସେଇଠି ସମାରୋପ ହେବ। ମୋର କେବଳ ଆପଣମାନଙ୍କ ମାଧ୍ୟମରେ ନିବେଦନ, ଆମ ସମସ୍ତ ଓଡ଼ିଆ ଲୋକ, ଓଡ଼ିଆ ସମାଜର ପ୍ରତ୍ୟେକ ନାଗରିକ, 1 କୋଟି ପରିବାରର ଚାଳ ଉପରେ, ଛାତ ଉପରେ ତିରଙ୍ଗା ଉଡ଼ୁ, ଇଏ ହେଉଛି ଆର ଲକ୍ଷ୍ୟ, ତିରଙ୍ଗା ଯାତ୍ରାର ଲକ୍ଷ୍ୟ। ମୁଁ ଭାବୁଛି ନିଶ୍ଚିତ ରୂପେ ଇଏ ଯେଉଁ ଐତିହାସିକ ପଦଯାତ୍ରା ଆଜି ହେଉଛି, ଇଏ ଯେଉଁ ଅଞ୍ଚଳ 65 କିଲୋମିଟର ଅଞ୍ଚଳରେ
ये वार्ता को सुचारू रूप में पहुँचे पारे। धन्यवाद। आम सहित अच्छा उपसभा नेत्री प्रभात पड़ा अच्छा मैडम दीर्घ बोध क्या 22 किलोमीटर पदयात्रा करके आसिले गोटे बड़ पदक्षेप प्रधानमंत्री नरेन्द्र मोदी आह्वान को केमी सफल करे पूरी जिलार गोटे बड़ पदक्षेप कहपर दीर्घ 65 किलोमीटर पदयात्रा करेंगे केमी रही लक्ष्य कौन लोक मूँ के बुझाऊ देखो जितेबाला आम त्रिरंगा पदयात्रा करूँ बोली राज्य सभापति अनुमोदन मागे राज्य सभापति आमको कही भल कथा करी कर तो आम उपस्थित रे जो लक्ष्य रखी आम 2 घंटा लेट्रे बाहर किंतु अध घंटे विलंब ताने आम कार्यकर्ता 1.5 घंटा विलंब को निज चल द्वारा मेकअप करदे एथर जना पड़ी मोदीजी आह्वान जो युवपीढ़ी मानी राष्ट्रप्रीति जातीयता भाव से एत अच्छी एत लोक चलापर भी पुणी ठियाई क्या थका लगुनी ये ही होची जातीयतार भाव तेणु आम जो त्रिरंगा पदयात्रा आज निमापड़े राति में पहुँचब मुझे भावुँ आम शेड्यूल टाइम जो टाइम आम पाखे अच्छी 8 सुधा आम पहुँचबू निश्चिंत भाव से टाइम पहुँचबू समस्त नेतृत्व राज्य सभापति ये त्रिरंगा पदयात्रा आम सहित तो जोड़ी होती आम समस्ते पूरी जिलार समस्त कार्यकर्ता तरफ आम कृतज्ञता ज्ञापन करुच्छ राज्य सभापति आम दीर्घ समय आम सहित चलिए राष्ट्रीय प्रवक्ता संबित पात्र भी आम सहित उपस्थित रही चलिले ब्रह्मगिरी रो विधायक उपसभापति भाई ललितेंदु विद्याधर महापात्र अच्छा और जहाँ नेतृत्व में होश्रित भाई तो मूलर संकल्प करे बेरबईर गांधी आश्रम रु कु पर्यंत चलिए आम समस्ते कार्यकर्ता नतमस्तक जेभली गाँ गंडार छक बजार साधारण लोकंर यात्री मानकर समर्थन मिलुची त्रिरंगा यात्रा को आमे भावुचु देशर प्रधानमंत्री यही समय रे ठीक निष्पत्ति नहीं प्रति घरे घरे त्रिरंगा निश्चिंत भाव सफल हबो 20 कोटी घर रे भारत वर्ष रे निश्चिंत भाव हबो पुरी जिल्ला रे पाखापाखी 3 लक्ष घर रे आमे त्रिरंगा लगेबारे सक्षम हबु। मैडम 3 दिन यात्रा रही आज जो 2 दिन हाथ में रहा से 2 दिन कौन कौन कार्यक्रम सब रही देखो आम आज तो एबे खेलार रेंचे रटिलो तलंडिया दे निमापड़े पहुँचबु निमापड़े पदयात्री मैंने रात्रि रहणी करेंगे एवं सकालु निमापड़ आम बाहर चारिछक देकरी जोगेश्वरपुर आमर मध्यान सुधा आम पहुँचबु नुआहाट दे काकटपुर आम रात्रि रहणी करूँ राज्य सभापति आम सहित तो रहिबे जो 11 तारीख रे सकालु आम माँ मंगलांकर आशीर्वाद नहीं आउ मोटे 7-8 किलोमीटर बाकी थिबो निश्चिंत भावे आम कुहुड़ी पाखरे यही यात्री माने निश्चिंत भावे पहुँचबू पदयात्रा जो लक्ष्य एत बड़ थिला बहु दूर लगुला भावुले बहु कष्ट हबो बोली कार्यकर्ता उत्साह आग्रह जनसमर्थन देखि आम भावुँ सहज हबो आम लक्ष्य को स्थल पहुँचवा एवं प्रधानमंत्री आह्वान रे आम जो सामिल होचु आमे जो देशर प्रधानमंत्री हरघर तिरंगा कहला बेले आम लोकों पाखे सचेतनता बार्ता नवापाई जो पदयात्रा करूँ आरंभ करूँ ये प्रथम पड़ाव रे आमे टाइम रे पहुँची कारण सब कार्यकर्ता जनसाधारण को बहुत बहुत धन्यवाद। निश्चित भाव में ये जो यात्रा थिला एथिरे जिला सभापति जी रही आशीष पट्टनायक गोटे बड़ नेतृत्व जो आज विशाल गोटे तिरंगा पदयात्रा आरंभ हो सारी आउ 2 दिन हाथ में 2 दिन पर्यंत यात्रा चलो आज्ञा गोटे बड़ पदक्षेप कहुपर मोदी आह्वान को सफल करवा ये गोटे पूरी जिला बीजेपी पक्ष गोटे बड़ पदक्षेप निगला केमी कौन यात्रा रही लोक मेमी बुझाऊँ लोक मेमी ग्रहण कर देखुंत देखु पुरी जिलार समस्त नेतृत्व निष्पत्ति क्रमे एवं राज्य सभापति पदयात्रा आरंभ करने निष्पत्ति करागला आपण देखु आज प्रथम दिन में गांधी बेरोई पीठ रु जो आम बाहर सभापति आम राष्ट्रीय प्रवक्ता डॉक्टर संबित पात्र आम सांगे थे जो भाई भाव में कार्यकर्ता आग्रह एवं प्रति जोटी घर देखिए आप रास्त पड़ू निश्चित घर समस्त लोक मैंने आसी बाहर को आसी तिरंगा को सम्मान दौंस ये ही मोदी लक्ष्य तेणु प्रत्येक परिवार तिरंगा को सम्मान दिंतु भारत माता को सम्मान दिंतु एवं देशभक्ति जाग्रत हो से पूरी जिलार समस्त नेतृत्व कार्यकर्ता निष्पत्ति नहीं 65 किलोमीटर पदयात्रा करूँ निश्चित भाव में समस्त को धन्यवाद देवी समस्ते सुचारू रूपे पदयात्रा भाग नहीं आम निश्चित भाव में पहर दिन कुहुड़ीटार पदयात्रा समापन हो जशस्वी प्रधानमंत्री जो आह्वान रही प्रत्येक घरे तिरंगा लगे
ଜନସାଧାରଣ ଭିତରେ ଜାଗ୍ରତ ସୃଷ୍ଟି କରିବା ପାଇଁ ଏବଂ 75 ବର୍ଷ ଆଜାଦିକ ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତିରେ ଯେ ଆମର ଯିଏ ଦେଶ ସ୍ୱାଧୀନ କରିଥିବା ଲୋକମାନଙ୍କୁ ପୁଣ୍ୟମାନଙ୍କୁ ତାଙ୍କୁ ଆମେ ମନେ ପକାଇବା ପାଇଁ ଏ ପଦଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଅଛି। ଠିକ୍ ସମୟରେ ପଦଯାତ୍ରା ଆମେ କୁହୁଡ଼ିରେ ପହଞ୍ଚିବୁ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବ୍ରହ୍ମଗିରିର ବିଧାୟକ ଅଛନ୍ତି। ଆଜ୍ଞା, ଆମେ ଦେଖିଲୁ ଦୀର୍ଘ 22 କିଲୋମିଟର ବର୍ତ୍ତମାନ ଯେଉଁ ଜାଗାରେ ଆମେ ପହଞ୍ଚେ, ଦୀର୍ଘ 22 କିଲୋମିଟର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଆମେ ପହଞ୍ଚି ସାରିଛେ। ଯେଉଁ 22 କିଲୋମିଟର ଆଜ୍ଞା ପଦଯାତ୍ରା ଥିଲା, କଷ୍ଟ ନାହିଁ ଯେହେତୁ ହାତରେ ତିରଙ୍ଗା ପତାକା ଥିଲା, କଷ୍ଟ ଲାଗୁନଥିଲା। ଆମେ ଯେତିକି ଦେଖୁଥିଲୁ, ରାଜ୍ୟସଭାପତି ଅଛନ୍ତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଥିଲେ, ଆପଣ ଆସୁଥିଲେ। ବାସ୍ତବରେ ଆମେ ଦେଖୁଥିଲୁ ବାଟୋଇମାନେ ମଧ୍ୟ ଏଇ ତିରଙ୍ଗା ପତାକାକୁ ଯେମିତି ହର ହର ତିରଙ୍ଗା ପତାକା ଯେଉଁ ଲଗାଇବା ପାଇଁ ମୋଦିଙ୍କ ଆହ୍ୱାନ ଥିଲା, ତାକୁ କିଭଳି ସୁଚାରୁ ସମ୍ପାଦନ କରାଯିବ ସେଥିପ୍ରତି ମଧ୍ୟ ଆମେ ଦେଖୁଥାଉ। ଯାତ୍ରୀମାନେ ହୁଅନ୍ତୁ ଛୋଟଠୁ ବଡ଼, ସମସ୍ତେ ସମର୍ଥନ କରୁଥାନ୍ତି। ଆଉ ଆପଣ ଏବେ ଆସି ପହଞ୍ଚିଲେ, କେତେ ଖୁସି ଏବଂ ଆସନ୍ତାକାଲି ଏବଂ ଆଉ ତା ପରଦିନ ପାଇଁ କେତେ ପ୍ରସ୍ତୁତ ଏବଂ ଏଇ ଯାତ୍ରା 3 ଦିନ ଯାତ୍ରାକୁ ସଫଳ କରିବା ପାଇଁ? ଦେଖନ୍ତୁ, ସର୍ବପ୍ରଥମେ ମୁଁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯଶସ୍ୱୀ ସଭାପତି ମାନନୀୟ ସମୀର ମହାନ୍ତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆଜି ଏଠାରେ ଆମ ସାଙ୍ଗରେ ସାମିଲ ହୋଇକି ଆମ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମର ଯଶସ୍ୱୀ ଜିଲ୍ଲା ସଭାପତି ଅସିତ ପଟ୍ଟନାୟକଙ୍କର ଆହ୍ୱାନରେ ନେତୃତ୍ୱରେ ଆଜି ଆମେ ତିରଙ୍ଗ ଯାତ୍ରାଟି କରିଥିଲୁ ଏବଂ ଆପଣ ନିଜେ ଏ 22 କିଲୋମିଟର ଆମ ସହିତ ଥିଲେ। ଆପଣ ନିଜେ ଅନୁଭବ କରିଥିବେ ଯେ କିଭଳି ଭାବରେ ଆମକୁ ଘର ଘରେ ସମସ୍ତେ ଛୋଟଠୁ ଆରମ୍ଭ କରିକି 4 ବର୍ଷ 5 ବର୍ଷର ପିଲା ମଧ୍ୟ ଆଜି କେତେ ଉତ୍ସାହ ଦେଖାଉଥିଲା ଏବଂ 70-80 ବର୍ଷର ବୃଦ୍ଧ ବୃଦ୍ଧି ମଧ୍ୟ କେତେ ଉତ୍ସାହ ଦେଖାଉଥିଲେ ଆପଣ ନିଜେ ଅନୁଭବ କରିଥିବେ। ତେଣୁ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା ଯେ ସ୍ୱାଧୀନତା ସଂଗ୍ରାମରେ ଯେଉଁ ସଂଗ୍ରାମୀମାନେ ବଳିଦାନ କରିଥିଲେ, ସେମାନଙ୍କ କଥାକୁ ସେମାନଙ୍କ ଜୀବନୀକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଲକ୍ଷ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ନୂଆ ପିଢ଼ିର ଯୁବକମାନେ କିଭଳି ସେହି କାହାଣୀକୁ ମନେ ରଖିବେ, ସେଥିରୁ ଉତ୍ସାହ ଆସିବ, ଦେଶ ପ୍ରୀତି ଆସିବ, ରାଷ୍ଟ୍ରପ୍ରୀତି ଆସିବ, ଯେଉଁ ଲକ୍ଷ୍ୟ ଥିଲା ଆମେ ଭାବୁଛୁ ଏଇ ଯେଉଁ 22 କିଲୋମିଟରର ଯାତ୍ରାରେ ଆମେ ସେଗୁଡ଼ିକ ସବୁ ପରିଲକ୍ଷିତ କରିଛୁ ଏବଂ ଆଶା କରୁଛୁ ଯେ କାଲିର ଯେଉଁ ଯାତ୍ରା ଏବଂ ପରଦିନ ଯେଉଁ ସମାପନ ହେବ ସେଥିରେ ମଧ୍ୟ ବିପୁଳ ସଂଖ୍ୟାରେ ଦଳ ମତ ନିର୍ବିଶେଷରେ ଜାତିବର୍ଣ୍ଣ ନିର୍ବିଶେଷରେ ବହୁତ ଲୋକ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଏବଂ ଆମର ସଭାପତିଙ୍କର ଯେଉଁ ଆହ୍ୱାନ ଥିଲା ସେଥିରେ ଆମେ ସକ୍ସେସଫୁଲ ନିଶ୍ଚିତ ଭାବେ ହେବୁ। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଆହ୍ୱାନ ହର ଘର ତିରଙ୍ଗା ଏହି ଯାତ୍ରାକୁ କିଭଳି ଭାବରେ ଶାନ୍ତି ଭାବରେ କୁହାଯାଇପାରିବ, ଏପରି କିଭଳି ଭାବରେ ମୋଦିଙ୍କ ଆହ୍ୱାନକୁ ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ଯେଉଁଭଳି ଭାବରେ ଆଜି ବିଶାଳ ଏକ ଯେଉଁ ତିରଙ୍ଗା ଯାତ୍ରା ଥିଲା ଇଏ 3 ଦିନ ବ୍ୟାପୀ ଚାଲିବ ଏବଂ ଏହାପରେ ମଧ୍ୟ ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ଯାତ୍ରା ପହଞ୍ଚିସାରିଛି ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ମଧ୍ୟ ଯାତ୍ରା ଜାରି ରହିବ। ପିପିଲିରୁ ଦୁର୍ଗା ମାଧବ ପରିଡ଼ା, କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।